ସଞ୍ଜ ବୁଡ଼ି ଆସି ରାତି ହେବାକୁ ବସିଲାଣି। ହିନ୍ଦୁ ଘରର ରୀତିନୀତି ପରମ୍ପରା ଅନୁଯାୟୀ ଆଜି ଭଳି ମାଣବସା ଗୁରୁବାରରେ ହିନ୍ଦୁ ଘରର ବୋହୂମାନେ ମୁଣ୍ଡରେ ଓଢ଼ଣୀ ଦେଇ ତୁଳସୀ ଚଉରାମୂଳେ ସଞ୍ଜବତୀ ଜାଳି ଲକ୍ଷ୍ମୀପୁରାଣ ପଢ଼ିଥାନ୍ତି। ହେଲେ ଏଯାଏ ତ ମଝିଆଣି ବୋହୂଙ୍କର ଦେଖା ନାହିଁ। ନାଇଁ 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 ନାଇଁ, ଯାଉଛି, ଲକ୍ଷ୍ମୀପୁରାଣ ମୁଁ ପଢ଼ିଦେବି। ନମସ୍ତେ କମଳା ମାଗ ସାଗର ଦୁଲଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତମେ ମୋତେ ଛୁଇଁ ଦେଲି ଦେଣୁସୁର ମହାଶୟ, ଏଇଟା କୋଉ ବୃଦ୍ଧାଶ୍ରମ କି କୋଉ ମନ୍ଦିର ସ୍ଥାନ ନୁହେଁ ଯେ ତମେ ଗୀତା ଭାଗବତ ଏମିତି ବେସୁରା କଣ୍ଠରେ ଗାଇବ, ଆମ କାନ ଡେରିକି ଶୁଣିବି। ଲକ୍ଷ୍ମୀ ଯେମିତି ଆକୁ ଦେଇ ଦଉଛନ୍ତି, ମୋତେ ଦଉଛନ୍ତି, ତମକୁ ଦଉଛନ୍ତି, ଛପନ କୋଟି ଜୀବଙ୍କୁ ସେ ଆହାର ଦଉଛନ୍ତି। ଆଜି ଭଳି ଦିନରେ ଅରୁଆ ହବିଷ କରି ମୁଣ୍ଡରେ ଓଢ଼ଣୀ ଦେଇ ଚଉରାମୂଳେ ଘିଅବତୀ ଚାଲି ଏ ପବିତ୍ର ଗ୍ରନ୍ଥକୁ ପୂଜାର୍ଚ୍ଚନ କରିଥାନ୍ତି, ହେଲେ ତମେ ତାକୁ ଫୋପାଡ଼ି ଦେଲ। ଫୋପାଡ଼ି ଦେଲି ତେଡ଼ୁସୁର ମହାଶୟ, ମୁଁ ଶୁଣିଛି ଯିଏ ଲକ୍ଷ୍ମୀ ପୁରାଣ ପଢ଼େ ସେ କୁଆଡ଼େ ଧନ ସମ୍ପତ୍ତିର କୁବେର ପାଲଟି ଯାଏ, ଲକ୍ଷ୍ମୀ କୁଆଡ଼େ ଧନ ସମ୍ପତ୍ତି ଗଦା କରି ପକା। ମୁଁ ଆଜି ସେ ଲକ୍ଷ୍ମୀ ପୁରାଣ ପରି ଦେଖିବି ଲକ୍ଷ୍ମୀ ମୋତେ କେତେ ଧନ ସମ୍ପତ୍ତି ଦଉଛନ୍ତି। ଆଉ ତମର ଯଦି ସେ ଲକ୍ଷ୍ମୀ ଠାକୁରାଣୀ ମୋତେ ଧନ ସମ୍ପତ୍ତି ନ ଦେଲେ ତାହେଲେ ସେ ଲକ୍ଷ୍ମୀଙ୍କ ମୁହଁରେ ମୁଁ ମଦ ଢାଳି। ସେ ଲକ୍ଷ୍ମୀ ପୁରାଣ ଦିଅ ଦିଅ। ତାହେଲେ ବାଇଶି ଭାଷରେ ମିନ ଖେଳିବ, ବଡ଼ ଦୋଳିରୁ ପଥର ଖସିବ, ପୁଣି ତଥ୍ୟ ନଦୀର ବାନାଟା ଅଟକିଯିବ। ଭୁଲ କରନି ବୋହୁ, ସେ ଭୁଲ କରନି। ଦେଖୁଛି ଆ ଭିତରେ କୋଉଠି ଟଙ୍କା ଅଛି, କୋଉଠି ସୁନା ଅଛି, କୋଉଠି ଅଛି, କାଇଁ କିଛି ନାହିଁ ତ, କିଛି ନାହିଁ। ଏବେ ତମ ଲକ୍ଷ୍ମୀଙ୍କ ମୁହଁରେ ମୁଁ ମଦ ଢାଳି। ଅଶୃଙ୍ଖଳ ତାର ଗୋଟେ ସୀମା ଅଛି, ସେ ସୀମା ଟପିଗଲେ ଏ ଘର ବଡ ମାନେ ଏମିତି ଶାସନ କରନ୍ତି। ଖାଲି ହାତ ଉଠେଇଛି, ଆଉ କୈଫତ ମାଗୁଛି ଏ ପର୍ଯ୍ୟନ୍ତ ତମେ ଯାଇଥିଲ କୁଆଡ଼େ। ଜୀବନର ଐଶ୍ୱର୍ଯ୍ୟ, ପ୍ରେମର ମାଧୁର୍ଯ୍ୟ, ସ୍ୱପ୍ନର ବାସ୍ତବତାକୁ ଉପଭୋଗ କରିବାକୁ ଯାଇ ଆଉ ଯୋଉଟା ତମ ଜୀବନରେ କେବେ ବି ଆସିନି ଦେଡ଼ୁସୁର ମାସ, ଆଉ ସେ ମହୁର ମଜା ମୁଁ ଆଜି ତମକୁ ଚଖେଇବି। ମୁଁ ତ ମାନୁନି, ମୁଁ ଜମା ମାନୁନି। ତା ଛଡ଼ା ତମ ଭାଇ ଯେତେବେଳେ ମୋତେ ପ୍ରେମର ସାଟିସ୍ଫ୍ୟାକ୍ସନ୍ ଦେଇପାରୁନାହାନ୍ତି ତମେ ତ ଅନ୍ୟରେ କମ। ଆଇ ଲଭ୍ ୟୁ ଦେଡ଼ୁସୁର, ଆଇ ଲଭ୍ ୟୁ, ଆଇ ଲଭ୍ ୟୁ ଦେଡ଼ୁସୁର।